हाँ साथी आपण माने सुनु छंती 101.3 आकाशवाणी एफएम रेनबो कडक बेस से दिल तक रच आपण का सहित आपण का रेनबो साथी सुहानी तो साथी आटा बाजी गले अमर आरंभ है जे मॉर्निंग मेलोडी कार्यक्रम साहित्य साधना बा साहित्य रचना एक कला तेणु कला समस्त पाखे थाए आपण पाखे थे मो पाखे थे आम समस्त पाखे कौटि ना कौटि लुचि रही था साहित्यर कला जी कला को चिन्ह सजाड़ी पार्ला ताको सजे पार्ला सी ही कला कलाकार मो ओडिशा रे सृष्टि कलाकार कला संस्कृति और परंपरा को नहीं आज सेमिति जने कलाकार सेमिति जने व्यक्तित्व आज आम आकाशवाणी एफएम रेनबो कार्यक्रम साहित्य साधना पई तांको मिलिछि जातीय अंतरजातीय स्तररु अनेक सम्मान तांको विषय जेते कहिले भी सेते कम हम किंतु एते के कहि परबी दूरदर्शन कहिले जे महान व्यक्तित्व को ना प्रथमे आसे से होछंती दिलीप कुमार साहू साथी निजर निरंतर निरलस साहित्य साधना पई तांको लेखनी रो जे शब्द झरी आसीथिला ताहा आज भी दूरदर्शन परदारे इतिहास सृष्टि करिबा संगकु प्रत्येक ओडिशावासीक मनरे एक स्वतंत्र स्थान सृष्टि करि पारिछि तेबे चालंतो सान को स्वागत करिबा तांकरि मुहर सुनिबा तांकर एही सफलता रा यात्रा संपर्क रे हेलो सर सर अपन को स्वागत करूछु हमर एफएम रेनबो कार्यक्रम को ओडिशा रो जो मन सुनचंती आपनकर कथा को आ ए रेडियो कार्यक्रम तांकू मध्य मो ए शिवरात्रि अवसर रे स्वागत जोंची प्रभु शिव शंभु समानकर पथ को सुगम करंतु समस्त को सुस्थ रखंतु सारा ओडिशा को सुस्थ रखंतु एति कामना करची आ तांकू सहित जो आलोचना करे पे आपन सुजोग देइत पर आपन को धन्यवाद सर आपण को भी बहुत बहुत धन्यवाद आज आम कार्यक्रम सहित जोड़ी हेले कारण आपण गीत सहित समस्त परिचित ओडिशावासी परिचित आज आपण विषय अनेक कथा जानवे तेज महाशिवरात्रि जगर अनेक अनेक शुभेच्छा और शुभकामना आपण को सर आपण गीत सहित समस्त परिचित कि आपण विषय कम जाणीछ आज आपण मुहर शुणु परदा पक्षर थी आपण माटी माँ को भल पाइबा को बाध्य कर मद को छाड़ापी लोक निज साहित्य शब्द मध्यम बुझाई ओडिशार संस्कृति परंपरा चालीचलणी को भल पाइबा को बाध्य करते महान आम संस्कृति केते सुंदर आम भाषा आज प्रत्येक ओडिया ओठरे गीत ए यात्रा केबे ठ सर आपण आरंभ होता कटक दूर शिल्प नगरी अच्छी चौदह से 14-18 किलोमीटर दूर शंकरपुर मो गांशा तो बहुत शंकरपुर अच्छी मो गां शपुर गोटाए पटे जंगल आगे पहाड़ पाखे झरणा गोटाए पटे धान क्षेत्र एसबू मत पिलादिन केमते लिखिया मो भर प्रेरणा देखा मुझे देखे देखे लिखुली लिखा फल से जो लेखा मोर जारी रही था तार भितर जिते मोर ग्रेजुएशन सर से मत किसी कार्यक्रम करने सुजोग मिलता से लिखुली भावुली बहुत भल लिखुची युववाणी काम कला बेले युव साहित्यिक मान सहित संस्पर्श आसली बहुत बड़ बड़ भल लिखु लेखक साहित्यिक कवि संस्पर्श आसली मुझे सब खराब मुझे लिखुची मो लिखार धारा बदलला लिखिली आखिया भितर भगवान दया दूरदर्शन चाकरी पाइली दूरदर्शन चाकरी पाइला मोर जो आशा आकांक्षा सब दिन पूरण हाँ सर ये पचार दूरदर्शन सहित संपर्क केबे ठ गढ़ी उठला माने दूरदर्शन निज लेखनी रे झरी आसीथिबा शब्द को नहीं प्रथम इतिहास सृष्टि करथिबा कार्यक्रम दूरदर्शन सहित संपर्क मोर 1984 मसीह एप्रिल 9 तारीख दूरदर्शन जॉइन कली से कौन है ना आम सब विभिन्न कार्यक्रम सब कवि लेखक मान को आम निमंत्रण करेखती बेले जन जन आसती ना जिते आसती ना से मत भारी खुशी लगे से नसिले कारण से मत सब से जो कार्यक्रम सब लिखा मत सुजोग मिल जाए मत कहते लिखी दि मुझे लिखे लेखा बाजे लेखा जो टेलीकास्ट मत बहुत खुशी लगे मत प्रेरणा मिले एमती लेखु लेखु मोर काम था केवल कार्यक्रम प्रयोजन साजे संपादन कार्यक्रम शिखीदेली कारण मोर भिडियो एडिटिंग गोटे डिफिकल्ट कार्य
তার গোটে ধারা থাকে তার গোটে নিয়ম থাকে গোটে গ্রামার থাকে তাকে মু শিখিগলি শিখিগলা পরে মতে কার্যক্রম তৈরি করিয়া বহুত সহজ হয়েগলা যেতবে এমতি কার্যক্রম করতে তারপরে মোর আস্তে আস্তে সবু ছোট ছোট কবিতা সেতবে বিভিন্ন পত্র পত্রিকা যেমনি মীনাবজার সম্বাদ আও ধরিত্রী এতে সব প্রকাশ পাওতে সে যে তার তো যে কবিতা গুড়া বহুত ভালো হয়ে তাকে সেতবে আমার যে থাকে মোর সব সহকর্মী মানে মধ্যে তাকে গোটে ফিলর তৈরি করতে ফিলর মানে যেতবে টাইম শর্ট পড়ে সেতবে এটা বাজিয়া পাই সেতবে মু কিছু ফিলর তৈরি করছিলি ম্যালেরিয়া উপরে গোটে ঝুমুরি বলি করছিলি গোটে নাল গাঁ সারা নাল রমদবা এমনি গোটে গীত করছে সে কিন্তু সেতবে বাজুটা বহুত পপুলার হয়েছিল এতিকি বেড়ে মতো গোটে বড় সুযোগ মিলল যে বিবিসি পাইকি দূরদর্শন এবং বিবিসি কোলাবোরেশন কিছু লেকচারশিপ পাই কার্যক্রম তৈরি হচ্ছিল সেতবে তা দেহ বি আমি কাম করি সুযোগ পাইছিল মো সহিত থিলে স্বর্গত রতিরঞ্জন মিশ্র তাঙ্ক নাম তো লোক আম দূরদর্শন দর্শক মানে সমস্ত তাঙ্কু জানন্তি রতিরঞ্জন মিশ্র জনে বড় নাট্যকার বি সিয়ে আউ তাঙ্ক সহ জয়ন্তি মঞ্জু রথ এমতি আমি তিনজন তাদের কাম কলু স্যার এইটি পচারিবাকু টিকে চাহিবি কি বিবিসি রে তো আপন দূরদর্শন পরে আপন জয়েন কলে মানে প্রযোজক ভাবরে কাম করিলে সেটি তবে দূরদর্শন রে আপন কো মসিহারে জয়েন করিলে আমি গোটে ডকুমেন্টারি তৈরি করিবার থাকে সেতবে গোটে হঠাৎ আমার যে বিবিসি রে যে আমার ম্যানেজর এটি পিটর গিল লোরি ম্যাকডুয়েল আর ওড়িশার যে হেলথ র আডিশনাল সেক্রেটারি আমার দূরদর্শন জন রিপ্রেজেন্টেটিভ আসছিল দিল্লির এমনি বসে আলোচনা হতে হঠাৎ পিটর গিল কহিলে যে আই হার্ড দি ফোক কলচার অফ ওড়িশা ইজ ভেরি রিচ সো ডোন্ট মেক এনি ডকুমেন্টারি ইউ মেক এ ফোক প্রোগ্রাম অন দ্যাট লেডি অ্যান্ড হায়ার এ ভেরি গুড লিরিসিস্ট হুইল রাইট দি লিরিক সেতবে রতিরঞ্জন মিশ্র কহিলে দিলীপ হুইল রাইট দি লিরিক মু আশ্চর্য মতো গোটে এড় বড় কার্যক্রম বিবিসি রে মু তাতে গোটে লিরিক লেখিবি ভাবিলা বেলকু ভারি আশ্চর্য লাগিলা মতো বি ভারি ডর লাগিলা প্রতিমানে কালে তু লেখিবু তো বহুত প্রেরণা দিয়ন্তি যে মানে সব নূয়া লেখন তাঙ্কু বহুত সে প্রেরণা দিয়ন্তি এবং সেই দিন আমি এমতি বজারে বুলু থাকু বুলিয়া ভিতরে মু হঠাৎ লাইন গোটে মন মিলা মদনপুর র পদন শৈর অলি অলি ঝিয়টিয়ে রূপবি যেমিতি গুণ বি সেমিতি সবিঙ্কর মন মুহে তারপরে মো বাইনাঙ্কু শুনিলি বাইনা কহিলে এটা বঢিয়া লাগুছে লেখি যাও ସେଇଦିନ ରାତିରେ ସେଟା ମେ ମାସ ହେଇଥାଏ ମୁଁ ସେତେବେଳେ ଦୂରଦର୍ଶନ କଲୋନୀରେ ରହୁଥାଏ କ୍ୱାର୍ଟରକୁ ଆସିଲି ରାତିରେ ମୁଁ ପିଲାମାନଙ୍କୁ ତମେ ଶୋଇପଡ ମୁଁ ଏଠି ଲେଖିବି ମତେ ଯେତେବେଳେ ଗୋଟେ ଆସାଇନମେଣ୍ଟ ମିଳେ ମୁଁ ସେତେବେଳେ ଆଉ ତମେ ଶୋଇପାରେନି ସେ ରାତି ସାରା ବସିକି ଲେଖିବି ସେତେବେଳେ ସକାଳୁ ସେଠୁ ରାତି ପାଞ୍ଚଟା ବେଳକୁ ସକାଳ ପାଞ୍ଚଟା ବେଳକୁ ମୁଁ ରତି ଭାଇନାଙ୍କୁ ଫୋନରେ ଶୁଣେଇଲି ମୋ ସେ ଲେଖାଟା ଆଉ ତମେ ବୋଲି ଶୋଇନ ରାତି ସାର ମୁଁ କହିଲି ନା ନା ଶୋଇପଡ ପୁଣି ଦଶଟା ବେଳେ ମାନଙ୍କୁ ମିଟିଂ ଥାଏ ଦଶଟା ବେଳେ ସେଠୁ ରତି ଭାଇନା ସେଠି ଆନାଉନ୍ସ କଲେ ଯେ ଲିରିକ୍ ହାଜ୍ ବିନ୍ ରିଟିନ୍ ସମସ୍ତେ ଆସୁଛି ଶୁଣିଲେ ମୁଁ ସେଠୁ ଓଡ଼ିଆରେ ପଠାଏ ସେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ଆଉ ଟ୍ରାନ୍ସଲେଟ୍ କଲା ପରେ ସମସ୍ତେ ଖୁସି ହେଇଗଲେ ଏବଂ ସେଇଟା ପରବର୍ତ୍ତୀ ସମୟରେ ଆମେ ତାକୁ ସରିତାର କଥା ବୋଲି ଗୋଟେ ପ୍ରୋଗ୍ରାମ ତିଆରି କରିଥିଲୁ ପାଞ୍ଚ ମିନିଟର ସେଟା ବହୁତ ପପୁଲାର ହେଇଥିଲା ସେଥିପାଇଁ ଆମେ ବିବିସିରେ ଏଇଟା ଗୋଟେ ରେକର୍ଡ ହେଇକି ରହିଥିଲା ଏବଂ ଆମକୁ ସେଥିପାଇଁ ଆମ ତିନି ଜଣଙ୍କୁ ସେଥିପାଇଁ ସମ୍ମାନିତ କରାଯାଇଥିଲା ଆମେ ଯୋଉ ଆନ୍ତର୍ଜାତୀୟ ସମ୍ମାନ ସେଠି ଆମେ ତିନି ଜଣ ଏଥିପାଇଁ ପାଇଥିଲୁ ହଁ ସାର୍ ଇତିହାସ ସୃଷ୍ଟି କରିଥିଲା ସେତେବେଳେ ସାହିତ୍ୟର ଗାଥା ମା ଡାକୁଛି ବୋଲି ମା ଡାକୁଛି ଏଟା ରତି ଭାଇନା ଲେଖିଥିଲେ ମୁଁ ସ୍କ୍ରିନ୍ ପ୍ଲେ ତିଆରି କରିଥିଲି ତାପରେ ସେଇଠି ଗୋଟେ ମଜା କଥା ସେଇଠି ହେଲା ହଠାତ୍ ମାର୍ଚ୍ଚ 25 ତାରିଖ ବୋଧ ହୁଏ ଏଇଟା ହଉଛି ମୁଁ କହୁଛି 2000 କଥା ମାର୍ଚ୍ଚ 25 ତାରିଖ ଦିନ ହଠାତ୍ ସ୍ୱରୂପ ଭାଇନା କହିଲେ ଆରେ ଦିଲ୍ଲୀପ ଗୋଟେ ଆମେ ଗୋଟେ ଦୂରଦର୍ଶନ ପାଇଁ କିଛି ଗୋଟେ କାମ କରନ୍ତେନି ମୁଁ କହିଲି ସ୍ୱରୂପ ଭାଇ ସ୍ୱରୂପ ନାୟକ ଯିଏ ଓଡ଼ିଶାର ଜଣେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ମୁଁ କହିଲି ଭାଇନା ସେତେବେଳେ ମେଡ୍ ଇନ୍ ଇଣ୍ଡିଆ ଗୀତଟା ବହୁତ ପପୁଲାର ଥାଏ ଏଇଠୁ ମୁଁ କହିଲି ଆମେ ଗୋଟେ ମୋ ଓଡ଼ିଶା ଗୋଟେ ଗୀତ କରାଯିଲେ ଭଲ ହୁଅନ୍ତାନି ସେତେବେଳେ ଗୋଟେ ଲାଇନ୍ ଫୋନ୍ରେ କହିଲେ ମୋ ଓଡ଼ିଶା କେଡ଼େ ମୁଁ ସେଠୁ କହିଲି କେଡ଼େ ସୁନ୍ଦର ରାଇଜ ମୋର ସେ କହିଲେ କେଡ଼େ ମିଠା ମୋ ଭାଷା ମୁଁ କହିଲି ଏମିତି ଆମେ ବାଇ ଚଢେଇ ବସା ପଖାଳ କଂସା ସବୁ ଆମେ ମିଶେଇକି ଗୋଟେ ଗୀତରେ କରିଛନ୍ତି ସେଇଠି ଓଭର ଫୋନ୍ ଆମର ଗୀତଟା ଲେଖା ହଁ ତାଙ୍କର ଦିଟା ଲାଇନ୍ କୁ ମୋର ଅଧା ଲାଇନ୍ ଏମିତି ମିଶେଇକି ଆମେ ଦୁଇ ଜଣ ମିଶେଇ ସେ ଗୀତଟା ସେଇ ରାତିରେ ସେଇଠି କମ୍ପୋଜ୍ କରିଦେଲୁ ସେଇ ଯୋଉ ଟେଲିଫୋନ୍ରେ ତାପରେ ମାନେ ଏଇଟା ବହୁତ 27 ତାରିଖ ହବ ମାର୍ଚ୍ଚ 27 କି 2000 ମାର୍ଚ୍ଚ 27 କି 28 ତାରିଖ ହବ ସ୍ୱରୂପ ଭାଇ ଗୀତଟା ରେକର୍ଡ କରିକି ପଠେଇଦେଲେ ଆମେ ସେଦିନ ଯାଉଥାଉ
ରତି ଭାଇନା ମୁଁ ଆଉ ଜୟନ୍ତୀ ଆମେ ସବୁ ଯାଉଥାଉ ଆଳି ଯାଉଥାଉ ଜଣେ କୁଷ୍ଠରୋଗୀ କିନ୍ତୁ ଲେଖକ ପାଉଣ୍ଡା ବହି ଲେଖିଥିଲେ ପ୍ରଫୁଲ୍ଲ ଦା ତାଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ଦେଇଦେବା ପାଇଁ ଆମ ଯୋଉ ଅଫିସ ଗାଡି ଥାଏ ସେ ଅଫିସ ଗାଡିରେ ସେ କ୍ୟାସେଟ୍ଟା ଶୁଣିଲୁ ଶୁଣିଲା ପରେ ରତ୍ନୀ ବଢିଆ ହେଇକିରି ଆରେ ତାଙ୍କୁ ସୁଟିଂ କରିବାକୁ ବେଳ ନେଇ ଏକ୍ସପେରିଏ କେମିତି ଏଇଟା ବଜେଇବା ଆଉ ମୁଁ ତ ହଁ କେମିତି କଣ କରିବି ଏମିତି ଭାବେ ଅସ୍ଥାଏ ସେଠୁ ଏପ୍ରିଲ ମାର୍ଚ୍ଚ 29 ତାରିଖ ଦିନ ମୋର ଗୋଟେ ଥାଏ କି ମୁଁ ଯେତେ ଭଲ ଭଲ ସଟ୍ ଗୁଡା ସୁଟିଂ କରିଥାଏ ତାକୁ ଜମା ଇରେଜ୍ କରେନି ତାକୁ ରଖିଥାଏ ସବୁ ସବୁଯାକ ବୋଧେ 20-30 ଖଣ୍ଡେ କ୍ୟାସେଟ୍ କାଢିଲି ଟେପ୍ ତାକୁ ଯୋଉ ଆମେ କହୁଛୁ କାଢିଲି ତାପରେ ମୁଁ ବସି ଏଡିଟ୍ କଲି ଏଡିଟ୍ କରୁ ସବୁ ଏଡିଟ୍ ହେଇଗଲା ଗୀତ ଗୁଡା ସବୁ ଗୀତଟା କଣ ସବୁଯାକ ଭିଜୁଆଲ୍ ମିଶିଯାଉଛି ମିଶୁ ବିନା ମାନେ ବିନା ସୁଟିଂରେ ସୁଟିଂ ନହେଲେ ତ ଗୀତ ହେଇପାରିବନି ନା କିନ୍ତୁ ବିନା ସୁଟିଂରେ ମୋର ସବୁ ଯାହା ଥିବା ଷ୍ଟକ୍ ସଟ୍ ତାକୁ ଯୋଡିକି ଗୀତଟା ଏଡିଟ୍ ହେଇଯାଉଛି ହେଇଗଲା ମତେ ଗୋଟିଏ ସଟ୍ ମିଳିଲାନି ପଖାଳ ଟଙ୍କା ତ କଣ କରିବି ଏମିତି ପଖାଳ ଟଙ୍କା ପାଇଁ ଭାବୁଛି ବହୁତ ଦିନ ପୂର୍ବରୁ ଆମେ ଗୋଟେ ଢେଙ୍କାନାଳ ଯାଇଥିଲୁ ସୁଟିଂ କରିବା ପାଇଁ ଢେଙ୍କାନାଳ ଆସିଲା ବାଟରେ ଚୌଦ୍ୱାର ପାଖରେ ଆମ ଗାଁ ଶଙ୍କରପୁର ସେଇ ଶଙ୍କରପୁରକୁ ଯେତେବେଳେ ଆମେ ଯାଇଛୁ ମୁଁ ସବୁ ମୋ ସାଙ୍ଗମାନଙ୍କୁ କହିଲି ଘର ହେଇକି ଚାଲିଯିବ ସମସ୍ତେ ଚାଲ ଘର ହେଇକି ଗଲା ବେଳକୁ ମୋ ବୋଉ ପଖାଳ ଖାଉଥିଲା ତେଣୁ ମୋର ଯୋଉ ବନ୍ଧୁ ଥିଲେ ଦୀନବନ୍ଧୁ ଦାସ କ୍ୟାମେରାମ୍ୟାନ ସେ କହିଲେ ମାଉସୀ ଖାଉଥା କହିକି ସେଇ ଯୋଉ ସଟ୍ଟା ବୋରୁ ନେଇଯାଇଥିଲେ ଆଉ ସେଟା ହଉଛି 1995-96 କଥା ମୋ ବୋଉ 1998 ମସିହା ଜୁଲାଇ 17 ଚାଲି ଯାଇଥାଏ ଉପରକୁ ତେଣୁ ସର୍ଟଟା କିନ୍ତୁ ଥାଏ ବହୁତ କଷ୍ଟରେ ସର୍ଟଟା ପାଇଲି ସେ ପଖାଳ ଟଙ୍କା ସର୍ଟଟା ତା ଦେହରେ ଯୋଡ଼ିଦେଲି ଏବଂ ମୋ ଗୀତଟା ହେଇଗଲା ତା ଦେହରେ ସେତେବେଳେ ଗୀତଟା ବାଜିଗଲା ଗୀତଟାରେ ଅନେକ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଯେ ପଖାଳ କଂସା ତ ସବୁ ଆମ ଘରେ ସବୁ କଂସାରେ ଖାଆନ୍ତି କାହିଁକି ଷ୍ଟିଲ୍ କଂସାରେ ଖାଆନ୍ତି ତା ସହିତ ମୋର ଗୋଟେ ସ୍ମୃତି ରହିଛି ବହୁତ ମୋ ବୋଉର ସ୍ମୃତି ଯିଏ ଉପରେ ଶାଢୀ ପାଇଁ ଗୀତ କରିଛି ତାପରେ ସେଠୁ ସେ ଗୀତଟା ହେଇଗଲା ଗୀତଟା ଦେଖିଲି ମୁଁ ଆମ ଜୟନ୍ତୀ ମଞ୍ଜି ରଥ ସେତେବେଳେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥାନ୍ତି ତାଙ୍କୁ ଡାକିଲି ମୁଁ କହିଲି ଅପଟେ ଦେଖନ୍ତୁ ଗୀତଟା ଗୀତଟା ଦେଖିକି ସେ ସବୁ ଗୀତରେ ସମସ୍ତଙ୍କର ଗୀତରେ କିଛି ନା କିଛି ତାଦେହରେ ସେ ଲୋକଲ୍ କାଢିଥାନ୍ତି ଏଇଠି ଏତେ ଭୁଲ ହେଇଛି ସେଦିନ ମୁଁ ପ୍ରଥମ ଥର ଦେଖିଛି ମୋ ପିଠିରେ ହାତ ବାଡ଼ି କହିଲେ ଭଲ ହେଇଛି ତ ତାପରେ ଗଲା ସେଠୁ ହଠାତ୍ ରାତି 10 ବେଳକୁ ରତି ଭାଇନା ରତି ରଞ୍ଜନ ମିଶ୍ର ସେ ମୋତେ ଫୋନ୍ କଲି ମୁଁ ଗୋଟେ ବଢିଆ କରିଦେଇଛ ରେ କାମ କାଲି ବାଜିବ ତାପନ ହଉଛି ଏପ୍ରିଲ 1 ତାରିଖ ଏବଂ ଏପ୍ରିଲ 1 ତାରିଖ ମୋ ଓଡ଼ିଶା ଗୀତ ଟେଲିକାଷ୍ଟ ହେଲା ଯୋଉ ଗୀତ ଆପଣମାନେ ଦେଖୁଛନ୍ତି ଆଜି ବି ଚଳ ସୃଷ୍ଟି ନିହାତି ଭାବରେ ଶ୍ରୋତା ବନ୍ଧୁ ମାନେ ଏବେ ଜାଣିବାକୁ ପାଇଲେ ମୋ ଓଡ଼ିଶା ଗୀତ ରଚନା ଆଉ ମାନେ ସୃଷ୍ଟି ହବା ପଛର କାହାଣୀ ବହୁତ ଲୋକ ଜାଣିନାହାନ୍ତି ମାନେ ମୋ ଓଡ଼ିଶା କିନ୍ତୁ ଆଜି ସବୁ ହୃଦୟରେ ଓଡ଼ିଶାବାସୀଙ୍କ ସମସ୍ତଙ୍କ ହୃଦୟରେ ଅଛି ତେବେ ସାର୍ ଆଉ ଗୋଟେ ବି ଇତିହାସ ମାନେ ସୃଷ୍ଟି କରିଥିଲେ ଆପଣ ସ୍ୱାସ୍ଥ୍ୟ ଧାରାବାହିକ ଯୋଉ କଲ୍ୟାଣୀ ସଫଳ ପ୍ରଯୋଜକ ଭାବରେ ଆପଣ 10 ବର୍ଷ ଧରି ଏକ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା ସେଇଟା କେମିତି କରିବାକୁ ଆପଣଙ୍କ ମନରେ ଗୋଟେ ଇଚ୍ଛା ହେଲା ସେଇଟା ହଉଛି କେନ୍ଦ୍ର ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଆଜ୍ଞା ପାଇଁକି ସାରା ଭାରତର ପ୍ରଯୋଜକ ମାନଙ୍କୁ ବଛା ହେଇଥିଲା ଓଡିଶାରୁ ମୁଁ ଏବଂ ତାପସ ବୋଷ ଦେବୁ ବୋଷଙ୍କ ଭାଇ ତାପସ ବୋଷ ମୋର ସିନିୟର ଥିଲେ ଆମେ ଦୁଇ ଜଣ ବଛା ହେଇଥିଲୁ ସେଥିପାଇଁ ଏବଂ କଲ୍ୟାଣୀ କାର୍ଯ୍ୟକ୍ରମ ନାଁଟା ଦବା ପାଇଁ ଆମକୁ 7 ଦିନ ସମୟ ଲାଗିଥିଲା ଦିଲ୍ଲୀରେ ଆମ୍ବାସଡର ହୋଟେଲରେ 7 ଦିନ ବସିକି ସାରା ଭାରତରୁ ଆସିଥିବା ପ୍ରଯୋଜକ ମାନେ ବସିକି ତା ନାଁଟା ଠିକ କରିଥିଲେ ସେଥିରେ ମଧ୍ୟ ମହେଶ୍ୱର ରାଓ ଜଣେ ବଡ ସଙ୍ଗୀତଜ୍ଞ ତାଙ୍କ ନାଁ ଶୁଣିଥିବେ ଏ ମହେଶ୍ୱର ରାଓ ସିଏ ନାଁଟା ହଠାତ୍ ତାଙ୍କ ପାଖରୁ ବାହାରିଥିଲା କଲ୍ୟାଣୀ ତେଣୁ କଲ୍ୟାଣୀ ନାଁଟା ସେଥିରେ ଦିଆହେଇଥିଲା ଦିଆହେଲା ପରେ ତାର ଯୋଉ ସେଇଟା ଥିଲା ଯେ ଏଇଟା ଆମେ ଏମିତି ସ୍ୱାସ୍ଥ୍ୟ ପ୍ରୋଗ୍ରାମ କରିବୁ ଯୋଉଟାକୁ ଲୋକ ଡରିବେନି ଶୁଣିକି ତା ଦେହରେ ଉତ୍ସାହିତ ହେବେ ଦେଖିବେ ଏବଂ ତା ଦେହରେ ତାଙ୍କ ସମସ୍ୟା ସମ୍ପର୍କରେ ଆମ ସହିତ ଆଲୋଚନା କରିବେ ତାଙ୍କ ଭିତରେ ଗୋଟେ ଇନଫର୍ମେସନ ରହିବ ଏଣ୍ଟରଟେନମେଣ୍ଟ ରହିବ ମୁଖ୍ୟ ମାଧ୍ୟମ ଏଣ୍ଟରଟେନମେଣ୍ଟ ଆଉ ଇନଫର୍ମେସନ ଆଉ ଏଜୁକେସନ ତିନିଟାକୁ ତା ଭିତରେ ଭରି ରହିଥିବ ତେଣୁ ଆମେ ତା ଦେହରେ ଚକୁଳିଆ ପଣ୍ଡା କ୍ୟାରେକ୍ଟର ରଖିଥିଲୁ ସେଟା ତାପସ ଦାସ ସେଟା ବାଛିଥିଲେ ଭାଇନା ତ ଚକୁଳିଆ ପଣ୍ଡା ହଉଥିଲେ ସିଏ ଇନଷ୍ଟାଣ୍ଟଲି ତା ପାଇଁ କିଛି ସ୍କ୍ରିପ୍ଟ ନଥାଏ ସେ ଗାଁକୁ ଯାଆନ୍ତି ଗାଁରେ ଯାଇକି ସେ ଗୀତ ବୋଲି ଆମେ ଧର ଆଜି ଯାଇଛୁ ଗୋଟେ ମେଲେରିଆ ଉପରେ କହିବୁ ସେ ଗାଁକୁ ଦେଖି ଗାଁର ପରିବେଶକୁ ଦେଖି ସାଙ୍ଗେ ସାଙ୍ଗେ ସେ ତ ବହୁତ ସୁନ୍ଦର ଗୀତ ଲେଖନ୍ତି ଗୀତ ଲେଖି ଗୀତଟା ବୋଲିଦେବେ ଏବଂ ସେଇଠି ଦେଖି ଲୋକମାନଙ୍କର ସମସ୍ୟା କଣ ଅଛି ଆମେ ତାକୁ ସଂଗ୍ରହ କରିବୁ ସେ ସମସ୍ୟା ଭିତରେ ଲୋକଙ୍କୁ ସେ ସମସ୍ୟା ସମ୍ପର୍କରେ କେମିତି କଣ କରାମ ତାର ସମାଧାନ ହବ ତାପରେ ଡାକ୍ତରଙ୍କ ଦ୍ଵାରା ଆମେ କୁହା କରିବୁ ତ ଏଇଟା ଚାଲିଲା ତା ଭିତରେ ଗୀତ ବି ଆମର ଗୋଟେ ଦବାକୁ ଥାଏ ସବୁ ଉପରେ ଗୀତ ଦିଆଯିବ ଆଉ ସବୁଠୁ କଥା ହଉଛି ସବୁ ଗୀତ ଯାକ ମୁଁ ଲେଖିଥିଲି ତାପରେ ଜାଣିଛେ 10 ବର୍ଷ ଯାକ ପାଖାପାଖି 300 ଗୀତ
ମାନେ କହିବାକୁ ଗଲେ ଦୂରଦର୍ଶନର ଅଧିକାଂଶ ଫିଲର ଗୀତ ଯୋଉ ସବୁ ଅଛି ଆପଣଙ୍କ ସୃଷ୍ଟି 200ରୁ ଅଧିକ ଆପଣ କରିଛନ୍ତି ପ୍ରାମାଣିକ ଚିତ୍ର 300ରୁ ଅଧିକ ଗୀତ ବି ଆପଣ ଇଏ କରିଛନ୍ତି ଆମେ ତ ଜାଣିଛୁ ଆପଣ ଯାହା ବି ଫିଲର ଯୋଉ ଗୀତ ଯାହା ବି ହଉ ଆପଣ ଆପଣ ନିଜେ ହିଁ ସ୍କ୍ରିପ୍ଟ ତାର ଲେଖିଥାନ୍ତି ଅନ୍ୟ କାହାର ବି ସ୍କ୍ରିପ୍ଟ ନଥାଏ ତେବେ ସାହିତ୍ୟରେ କେବଳ ଆପଣଙ୍କର ଓଡ଼ିଶାର ପରମ୍ପରା ଓଡ଼ିଶାର ବାସ୍ନା ହିଁ ଦେଖିବାକୁ ମିଳେ ସେଥିରେ ଜଣେ ଯଦି ଗାଁ ଆଜ୍ଞା କେମିତି ଝୋଟି ପକେଇବୁ ସକାଳୁ ଉଠିଲେ କେମିତି ଘର ଲିପା ଯାଏ ଗୋବର ପାଣି ପଡେ ଆଉ ସେଇ ଗାଁକୁ ଯୋଉ ଦେଖିଛି ଗାଁର ରଜ ଗାଁର ଦୋଳ ଗାଁର ଅଷ୍ଟପ୍ରହରୀ ଏ ସବୁ ଯାକ ମୋ ପିଲାଦିନୁ ମୋ ଭିତରେ ଛାପି ହେଇକି ରହିଥିଲା ତେଣୁ ସେଇ କଥା ଗୁଡାକ ମୁଁ ଲେଖିଲା ବେଳେ ମୋ କବିତା ଭିତରେ ଯାଇପାରେ ମୋ କବିତାରେ ମୁଁ ଯାହା ଯେତେ ବର୍ତ୍ତମାନ ସୁଦ୍ଧା କି ବୋଧ ହୁଏ ପାଖାପାଖି ହଜାରଟି କବିତା ଲେଖିଛି ମୋ କବିତା ଭିତରେ କୌଣସି ଗୋଟେ କ୍ଲିଷ୍ଟ ଶବ୍ଦ ନଥାଏ ସହଜ ସରଳ ସହଜ ସରଳ ଭାଷା ଥାଏ ପିଲାଠୁ ବୁଢା ସମସ୍ତେ ବୁଝିପାରନ୍ତି ଆପଣଙ୍କ ଭାଷାକୁ ଆଜ୍ଞା ସାର୍ ଯୋଉ ଆପଣ ଯୋଉ ସାହିତ୍ୟ ରଚନା କରିଛନ୍ତି ସେଥିରେ ଆମେ ଯୋଉମାନେ ଆମ ଭଳି ପିଲା ଅଛନ୍ତି କିଛି ଯୋଉମାନେ ଗାଁର ବାସ୍ନା କଣ ଗାଁର ମହକ କଣ ଗାଁ ପରିବେଶ କେମିତି ଜାଣିନଥାନ୍ତି ସେ ଆପଣଙ୍କ କବିତାରୁ ଆପଣଙ୍କ ଗୀତରୁ ସେମାନେ ଅନୁଭବ କରନ୍ତି କି ଏମିତି ଗୋଟେ ଗାଁ ହେଇଥିବ ଏମିତି ଗୋଧୂଳି ଉଡୁଥିବ ଏମିତି ପିଲାବେଳର କିଛି ସ୍ମୃତି ଆଜ୍ଞା ଆଉ ଚକା ଭାଇ ଯାଉଥିବ ଆଜିକାଲି ତ ମାନେ ଫଳ ଲଙ୍ଗଳ ଯାଉନି ଟ୍ରାକ୍ଟର ନେଇକି ଯାଉଛନ୍ତି ଲଙ୍ଗଳ ନେଇକି ଯାଉଥିଲେ ମୋ ନାତୁଣୀକୁ ମୋ ନାତୁଣୀ ସେ ବାଙ୍ଗଲୋରରେ ବଢେ ଚାନ୍ଦିରିକା ତାନା କିନ୍ତୁ ସେ ମୋ ଓଡିଶା ଗୀତଟା ପୁରା ଘୋଷି ଦେଇଛି ମୋ ଓଡିଶାର ସବୁ ଚରିତ୍ର ସମ୍ପର୍କ ସେ ମତେ ଜାଣିବାକୁ ମତେ ପଚାରେ ମତେ ଲଙ୍ଗଳ କଣ ଏ ଯୋଉ ବାଇ ଚଢେଇ ବସା କଣ ମୁଁ ଥରେ ତାକୁ ନେଇକି ସାଙ୍ଗରେ ନେଇକି ମୁଁ ଦେଖିଲି ଏଇଟା ହଉଛି ଲଙ୍ଗଳ ଆମ ପିଲାମାନେ ଅଧିକ ସହରରେ ପଢୁଥିବା ପିଲାମାନେ ଜାଣିନଥିବେ ଲଙ୍ଗଳ କଣ ଫଳ କଣ ବାଇ ଚଢେଇ ବସ ସେମାନେ ବହୁତ ଦେଖି ବି ନଥିବେ ତେଣୁ ଯାହା ଟେଲିଭିଜନରେ ଦେଖୁଥିବେ ଯଦି ସେମାନେ ପ୍ରତ୍ୟକ୍ଷ ଭାବରେ ସେମାନେ ଦେଖିନଥିବେ ତେଣୁ ତାଙ୍କୁ ନେଇକି ମୁଁ ପିଲାକୁ ନେଇକି ତାକୁ ଦେଖାଇ ଥରେ ଦେଖେଇ ଦେଖେ ଏଇଟା ହଉଛି ବାଇ ଚଢେଇ ବସା ସେ ଗାଁରେ ଅଛି ଗାଁରେ ଆପଣମାନେ ଦେଖିପାରିବେ ତେଣୁ ସେ ଗାଁକୁ ଚିହ୍ନିବା ପାଇଁ କି ଆମ ଯୋଉ ମୋ ଓଡିଶା ଗୀତ ଗୀତ ପୁରା ଗାଁର କଥା ଶୁଣୁ ତେବେ ସାର୍ ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେହେତୁ ସମୟ ଆମ ପାଖରେ କମ ବହୁତ କଥା ଆପଣଙ୍କଠୁ ଜାଣିବାର ଅଛି କିନ୍ତୁ ଏଇଠି ସାର୍ ପଚାରୁ ଚାହିଁବି ସବୁ ସାହିତ୍ୟ ରଚନା ପଛରେ ଆପଣଙ୍କର କିଛି ନା କିଛି କାହାଣୀ ରହିଛି କୋଉ ଚରିତ୍ର କୋଉ ଚିତ୍ରକୁ ଦେଖି ଆପଣ ସାହିତ୍ୟ ରଚନା କରନ୍ତି ଗୋଟେ ଗୀତ ଥିଲା ସାର୍ ଆପଣଙ୍କର ଛି ଛି ମଦ ପିଇ ବି ନାହିଁ ତେବେ କୋଉ ଇନ୍ସିଡେଣ୍ଟ ଆପଣ ସେ ଗୀତ ଲେଖିବା ପାଇଁ ପଞ୍ଚପଟମାଳି ଖଣି ଅଛି ତାର ଯୋଉଠି ବକ୍ସାଇଟ ବାହାରେ ସେଇଠି ମୁଁ ସୁଟିଂ କରୁଥାଏ ଦି ଜଣ ପିଲା ଏମିତି ଯୋଉ ବାମନ ଦି ଜଣ ମୋ ପାଖ ଆସିଲେ ଆପଣ ଟିକେ ସୁଟିଂ କରୁନ ଯାଇକି କଣ ତମର ସୁଟିଂ କରିବି ଆମେ ଆଜ୍ଞା ବଢିଆ ଗୀତ ବୋଲୁ ଏମିତି ବୋଲିଲ ସେତେବେଳେ ସେମାନେ ଗୋଟେ ହିନ୍ଦୀ ଗୀତ ବୋଲିଲେ ଗୋଟେ ପପୁଲାର ଗୀତ ବୋଲିଲେ ଏବଂ ଆମର ଯୋଉ ଗାଡି ଥାଏ ଗାଡିରେ ତାଳ ଦେଇ ବୋଲିଲେ ଆପଣ ବିଶ୍ୱାସ କରିବେ ନାହିଁ ଯୋଉ ପ୍ରତିଧ୍ୱନି ଆସେ ସେଇଠି ଆପଣ ଅନୁଭବ କରିଥାନ୍ତି କେମିତି ପ୍ରତିଧ୍ୱନି ସେ ଗୀତରେ ଆସୁଛି ମାନେ ବଢିଆ ବୋଲୁଛ ତୁମେ ଓଡିଆ ଗୀତ ଜାଣିଛ ନା ହଁ ଜାଣିଛୁ ସେଇ ଯୋଉ ଛି ଛି ମଦ ପିଇବିନି ଗୀତଟି କଥା କହିଲେ ବହୁତ ବଢିଆ ଲାଗୁଛି ତ ତେଣୁ ଗୀତଟି ଆମେ ସୁଟିଂ କରିବା ପାଇଁ ଚାହିଁଲୁ ତାଙ୍କ ପାଖରେ ତାଙ୍କର ଲୁଗା କିଛି ନଥାଏ ସେ ଚିରା ଖଣ୍ଡିଆ ପିନ୍ଧିବା କଣ କରିବା ତ ଦେଖିଛନ୍ତି ଟେଲର ସେଇଠି ଆମେ ଯେତେବେଳେ ଗଲୁ ଗୋଟେ ବଜାରରେ ବୁଲୁଥାଉ ମୁଁ କହିଲି 4ଟା ବେଳେ ସୁଟିଂ କରିବା ବଜାରରେ ବୁଲିବା ଦେଖିଛନ୍ତି ଟେଲର ଦେଖି ନାଲି ସାର୍ଟ ବନେଇଛନ୍ତି ସେତେବେଳେ ଦୂରଦର୍ଶନ କେବଳ ଗୋଟିଏ ମାଧ୍ୟମ ଥାଏ ତେଣୁ ଦୂରଦର୍ଶନ ନା ଶୁଣିଛି ଭାବି ଖୁସି ହେଇଗଲେ ସେ ଦିଟି ନାଲି ସାର୍ଟ ଆମକୁ ଦେଲେ ସେ ନାଲି ସାର୍ଟ ଦିଟା ପିନ୍ଧିଲେ ତାପରେ କୌଣସି ଭିତରେ ଢୋଲକ କଲେକ୍ଟ କଲୁ ତାପରେ ଗିନିଂ କି କିଛି ନଥାଏ ତେଣୁ ତମେ ତମର ଟିଫିନ କ୍ୟାରିୟର ବଜାଅ ସେ ଟିଫିନ କ୍ୟାରିୟର ବଜେଇକି ସେ ଯୋଉ ଢୋଲକ ବଜେଇକି ଦି ଭାଇ ସେ ଶାନ୍ତି ପ୍ରକାଶ ଖେରା ଜ୍ୟୋତି ପ୍ରକାଶ ଖେରା ତାଙ୍କ ଘର ସେଇ ନାଲକୋ ନଗର ପାଖରେ ଗୋଟେ ଦଶମନ୍ତପୁର ବ୍ଲକରେ ସେମାନେ ସେ ଗୀତ ଦୁଇଟିକୁ ବୋଲିଲେ ଏବଂ ସେ ଗୀତଟା ମୁଁ ଯେତେବେଳେ ଗୀତଟା ସୁଟିଂ ସରିଗଲା ରେକର୍ଡିଂ ସରିଗଲା
ମୁଁ ତାକୁ ଏମିତି ଗୋଟେ ନେଇ ଆସିଥିଲି, ତାକୁ ଏମିତି କୋଉଠି କଣ ଖଞ୍ଜି ଦେବି, ମୁଁ ଗୀତଟାକୁ ସେ ଏଡିଟ୍ କରୁଛି, ହଠାତ୍ ଦେଖିଲି ଯେ ଏଡିଟ୍ କରୁ ଟିକେ ବନ୍ଦ କରିଦେଲି, ପଛରେ ପାଟିଲା, ଆରେ ଆହୁରି ଥରେ ବଜାରେ ଆଉଥରେ ବଜେ, ମୁଁ ଦେଖିଲି ପଛରେ ମୋ ଡିରେକ୍ଟର ଯିଏ ଯାଇଛନ୍ତି ବିଶ୍ୱନାଥ ଦାସ, ମୁଁ ସବୁ ଛିଡ଼ାଇ ବୋଲି ଆରେ ବଜେ ବଢିଆ ଗୀତ ଲାଗୁଛି, ସେଠୁ ଦେଖିଲି କହିଲେ ଆରେ ଆକୁ ଗୋଟେ ଫିଲର ତିଆରି କରିଦେବି, ଦେଖି ସର୍ଟ ନେଇ କୋଲିଆର କଣ କରିବ, ନାଇଁ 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 କରିଦେବ ଗୋଟେ ଫିଲର, ତାପରେ ସେଇ ଯୋଉ କୋରାପୁଟ ଯାହା ସବୁ ଆଦିବାସୀ ମାନଙ୍କର କଲଚର ସୁଟିଂ କରିଥିଲି ତାକୁ ସବୁ ତାପରେ ଯୋଡି ଦେଇକି ସୁଟିଂ ତାକୁ କରିଦେଲି, ଏବଂ ସେ ଇଏଟା ବାଜିଲା, ତାପରେ ଲୋକମାନେ ତାକୁ ବହୁତ ଖୁସି ହେଲେ, ତାପରେ ଏବେ ଅନ୍ୟ ଚ୍ୟାନେଲ ମାନେ ସେୟାକୁ ନେଇକି ବି ଛୋଟ ଛୋଟ କ୍ଲିପ କରୁଛନ୍ତି, ତାପରେ ମୁଁ ଯେତେବେଳେ ଭବାନୀପାଟଣା ଦୂରଦର୍ଶନରେ ଯାଇକି କାର୍ଯ୍ୟ କରିଥିଲି ସେତେବେଳେ ତାଙ୍କ ଗାଁକୁ ଯାଇଥିଲି, ସାର୍ ଆପଣ ସେଇ ଭବାନୀପାଟଣାରେ ଥିବା ବେଳେ ବି ଦୂରଦର୍ଶନରେ କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟ ଭାବରେ ଥିଲେ, ସେଠି ବଣ୍ଡା ଜନଜାତି କବି ହଳଧର ନାଗ ଆଉ ମାଓବାଦୀ ମାନଙ୍କୁ ନେଇକି ବି ଚଳଚ୍ଚିତ୍ର ଆପଣ ରଚନା କରିଥିଲେ, ବଣ୍ଡା ମାନଙ୍କ ଗାଁରେ ମୁଁ ତିନି ଦିନ ରହିଥିଲି, ଆଜ୍ଞା ତାଙ୍କ ଗାଁରେ ପୁରା ତାଙ୍କ ଚାଲି ଚଳନ ତାଙ୍କ ସହିତ ମୁଁ ସୁଟିଂ କରିଥିଲି, ସେଇଠି ଶୁଣିଲି ଯେ ମାଓବାଦୀ ଆସିକି ଜାଣିଥିଲେଣି ଯେ ଆମ ବିଷୟରେ ଆମେ ଏଠି କାମ କରୁଥିଲୁ, ଭଲ ଲାଗିଲା ଯେ ଆମ ଯେ ଗାଇଡ ଥିଲେ ସେ କହିଲେ ଯେ ଆପଣ କିଛି ଡରନ୍ତୁନି, ଏଠି ଯେତେବେଳେ ଆପଣ ବଣ୍ଡା ଝିଅମାନଙ୍କର କେସ ତେଣୁ ଆପଣଙ୍କର କିଛି ଏଠି ଅସୁବିଧା ହବନି, ଆମେ ଏଠି ତିନି ଦିନ ରହିଛୁ, ପୁରା ଉପର ବଣ୍ଡା ଯିବ ତଳ ବଣ୍ଡା ଉପର ବଣ୍ଡା, ସେଠି ଉପର ବଣ୍ଡାଙ୍କର ଯୋଉ କଲଚର ଆସ୍ତେ ଆସ୍ତେ ବଦଳି ଗଲାଣି, ଆମେ ଯୋଉ ବଣ୍ଡାଙ୍କ ବିଷୟରେ ଆମେ ଜାଣିଥିଲୁ, ସେଠି ଦିଲ୍ଲୀ ପିଢ଼ିର ଅବସ୍ଥା ଆମେ ଦେଖୁଛୁ, ସେ ଏକଦମ ମାନେ ବୟସ୍କା, ସେମାନେ ସେଇ ପାରମ୍ପରିକ ପୋଷାକ ପିନ୍ଧୁଛନ୍ତି, ଯିଏ ମଧ୍ୟ ବୟସ୍କା ସେମାନେ ଏବେ ସବୁ ଅଲଗା ଇଏ ପିନ୍ଧିଲେଣି, ଟିକେ ମ୍ୟାକ୍ସି ପିନ୍ଧୁଛନ୍ତି, କିନ୍ତୁ ଏମିତି ଇଏ କରିକି ଯେମିତି ଆମେ ଏଠି ପିନ୍ଧନ୍ତି ଆମ ଝିଅ ବୋହୂ ମାନେ ସେମିତି ନୁହେଁ, ସେମାନେ ପାନି ବୁଲି ପିନ୍ଧିଛନ୍ତି, ଆଉ ଯେଉଁମାନେ ସାନ ମାନେ ସବୁ ଯେଉଁମାନେ ସବୁ 20 ବର୍ଷରୁ କମ ସେମାନେ ସବୁ ଏଇ ପିନ୍ଧିଲେଣି ସାଲୱାର କମିଜ ପିନ୍ଧିଲେଣି, ସେଠି ସଭ୍ୟତା ପ୍ରବେଶ କଲାଣି, କିନ୍ତୁ ସେମାନେ ତାଙ୍କର ଯୋଉ ସଳପ ପିଇବା ତାଙ୍କର ଯୋଉ ପରମ୍ପରାକୁ ସେମାନେ ରଖିଛନ୍ତି, କିନ୍ତୁ ସେ ସୁନ୍ଦର ସେ ଗାଁ, ସେଠି ମୁଁ ତିନି ଦିନ ତାଙ୍କ ଉପରେ ଗୋଟେ ସୁଟିଂ କରିଥିଲି, କବି ମୁଁ ଯେତେବେଳେ ଜଏନ କଲି ସେତେବେଳେ କବି ହରଦର ନାୟକ ସେ ପାଇଲେ ପଦ୍ମଶ୍ରୀ, ତାଙ୍କ ଉପରେ ତାଙ୍କ ଗାଁକୁ ଯାଇ ଗୋଟେ ପ୍ରୋଗ୍ରାମ ତିଆରି କରିଥିଲି, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଆମେ ନିୟମଗିରି ଉପରେ ସୁଟିଂ କରୁଥାଉ, କଲାପରେ ଗୋଟେ ସେତେ ମତେ ବୁଲିବାକୁ ତ ମଜା ଲାଗେ, ପାହାଡ ଉପରକୁ ଚାଲିଗଲୁ, ପାହାଡ ଉପରେ ଯୋଉଠି ମାନେ ମାଓ ମାନେ ଆସନ୍ତି ସବୁ ଏମିତି ଚାଲିଲୁ, ତାରି ଭିତରେ ସୁଟିଂ କଲି, ଗୋଟେ ପିଲାଟା ଥିଲା ମୋ ଗାଁଟା ଟିକେ ସୁଟିଂ କରୁନ, କାହିଁ ମୋ ଗାଁଟା ବହୁତ ସୁନ୍ଦର ଚାଲିକି ଯିବାକୁ ପଡିବ, ଯିବା ମୋ ସହିତ ଆମ କ୍ୟାମେରା ଟିମ୍ କୁ ଧରି ଚାଲିକି ଗଲି, ଯିବା ସମୟ ସେଠୁ ତା ସହିତ କଥା ହଉଛି, ମୁଁ କହିଲି ଆଉ ଏଠିକି ମାଓବାଦୀ ଅଛନ୍ତି, ମୋ ପଛକୁ ମୁହଁ ବୁଲେଇଲା, ମୁଁ ପୁରା ଗୋଟେ ମାଓବାଦୀ, ମୁଁ ଡରିଗଲି ପୁରା, ଇଏ କଣ ଆଉ କିଛି କରିବ କି, ଆମକୁ କଣ ଡାକି ନଉଛି, କିଛି ନାଇଁ ଆମକୁ ସେ ଡାକିକି ନେଲେ, ଆମକୁ ନେଇକି ସେଠି ତାଙ୍କ ଗାଁଟା ପ୍ରକୃତରେ ବହୁତ ସୁନ୍ଦର ଥିଲା, ସୁନ୍ଦର ସେ ଗାଁଟା ସୁଟିଂ କରିକି ଆମେ ଆସିଥିଲୁ, ଆଉ ତେଣୁ ଏମିତି ଅନେକ ସ୍ମୃତି ଅନେକ ଅନୁଭୂତି ରହିଛି, ଆପଣ ଯାହା ବି ରଚନା କରିଛନ୍ତି ଯେହେତୁ ସମୟ ଆମ ପାଖରେ କମ, ସାର୍ ଏଇଠି ପଚାରିବାକୁ ଚାହିଁବି ଯେ ଆପଣ ଏତେ ଗୀତ ରଚନା କରିଥିଲେ ଆମେ ପିଲାବେଳେ ଶୁଣୁଥିଲୁ, କିନ୍ତୁ ଆପଣଙ୍କ ସହିତ ଯୋଉ ସୁଯୋଗ ମିଳିଥିଲା ମାନେ ଦେଖା ହେବାର ସୁଯୋଗ ମିଳିଥିଲା ଯେତେବେଳେ ଆପଣ 2018 ମସିହାରେ ସମାଚାର ପ୍ରଯୋଜନାରେ ଆପଣ ଦାୟିତ୍ୱ ତୁଲେଇଥିଲେ, ଆଜ୍ଞା ଦୂରଦର୍ଶନ ଅଧିକାଂଶ ଫିଲର କରିଛନ୍ତି, ଗୀତ ବି ରଚନା କରିଛନ୍ତି, ଓଡ଼ିଶାର ପର୍ବପର୍ବାଣୀକୁ ନେଇ ମଧ୍ୟ ଆପଣଙ୍କ ଲେଖନୀରେ ଝରି ଆସୁଛି ଶବ୍ଦ ଯାହା ଆଜି ବି ସ୍ମରଣୀୟ ଆଉ ସମସ୍ତଙ୍କ ହୃଦୟରେ ସେଇ ଗୀତ ବାଜୁଛି, ତେବେ ସାର୍ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଓଡ଼ିଶାରେ କାହାଣୀର ଅଭାବ, ଚିତ୍ର ଚରିତ୍ର ସବୁ ମୂଲ୍ୟହୀନ, ଏ ବିଷୟରେ ଜଣେ ସାହିତ୍ୟ ରଚନା କରୁଥିବା ଓଡ଼ିଶାର ମାଟି ପାଣି ପବନକୁ ନେଇ ଯିଏ ଲେଖନୀର ମୁନରେ ଶବ୍ଦର ଖେଳ ସୃଷ୍ଟି କରୁଛନ୍ତି, ଜଣେ ଗୀତିକାର ହିସାବରେ ସାହିତ୍ୟ ସାଧକ ହିସାବରେ ଏ ବିଷୟରେ କଣ କହିବାକୁ ଚାହିଁବେ? ପ୍ରକୃତରେ ସେ କାହାଣୀ ଲେଖା ହଉଛି ବହୁତ ସୁନ୍ଦର ସୁନ୍ଦର କାହାଣୀ ଲେଖା ହଉଛି, ସମସ୍ୟା ହଉଛି ଆମର ପାଠକ ନାହାନ୍ତି, ଆମ ପିଲାମାନେ ବହି ପଢୁନାହାନ୍ତି, ଆଜିକାଲିର ପିଢ଼ିର ପିଲାମାନେ ସେମାନେ ଫକୀର ମୋହନଙ୍କୁ ଜାଣିନାହାନ୍ତି, ଗୋପବନ୍ଧୁକୁ ଜାଣିନାହାନ୍ତି, ମୁଁ ସେଇଥିପାଇଁ ଗୋଟେ କବିତା ଲେଖିଲି ଓଡ଼ିଆରେ, ଆମେ ଓଡ଼ିଆ ଓଡ଼ିଆ କହିବା ଆମ ପାଇଁ ଭାରି ଅଡୁଆ, ଆମେ ବୁଝୁନା ଆଉ ଫକୀର ମୋହନ ବକ୍ସି ଜଗବନ୍ଧୁ କିଏ ଆମ ବଡ଼ ବଡୁଆ, ଓଡ଼ିଆରେ ଆମ ଅଡୁଆ ଓଡ଼ିଆ, ତେଣୁ ଆମ ପିଲାମାନେ ପଢୁନାହାନ୍ତି, ଯଦି ବହୁତ ଗପ ବହୁତ ସୁନ୍ଦର ସୁନ୍ଦର ଗପ ଅଛି, କିନ୍ତୁ ମୋର ଦୁଃଖ ହଉଛି ମୁଁ ଗପ ଲେଖିପାରେନି, କିନ୍ତୁ ଏଇ କରୋନା ସମୟରେ ସମ୍ବାଦରୁ ସମାଚାରରୁ ଯୋଉ ସବୁ ନ୍ୟୁଜ ଆସୁଥିଲା ତାକୁ ନେଇକି ମୁଁ 8ଟି ଗପ କରୋନା ଉପରେ ଲେଖିଥିଲି, ଆଉ ମୋର ଏଇ ଯୋଉ କବିତା ଭିତରେ ସେଇଥିପାଇଁ ମୋର ଯୋଉ ମୋର 4ଟା ବହି ପ୍ରକାଶ ପାଇଛି, ଆଇଓ ଟିଭି ପ୍ରଥମ ବହି ଥିଲା, ଆଇଓ ଟିଭି ସେଇଟା ଥିଲା ଯୋଉ ପୁସ୍ତକ ମେଳା ପୁରସ୍କାର ପାଇଥିଲା, ଦ୍ୱିତୀୟ ବହି ଥିଲା ପରିବେଶ ଉପରେ ଗଛଟିଏ ଗୀତଟିଏ, ତୃତୀୟ ବହି ଥିଲା ଗୋଟେ ବ୍ୟଙ୍ଗାତ୍ମକ କବିତା ରାଜଧାନିଆ ବାବୁ, ଆଉ ଚତୁର୍ଥଟା ଥିଲା ଏବେ ବାହାରିଥିଲା ତାନି ଖାଇ ପଖାଳ, ତାପରେ ମୁଁ ଦେଖୁଛି ବହି କେହି କିଣୁ ହିଁ ନାହାନ୍ତି, ଆମେ ସବୁ ଲେଖି ଦଉଛୁ ବହି ନିଜ ହାତରୁ ପଇସା ଖର୍ଚ୍ଚ କରିକି ବହି ଛପଉଛୁ, ବହି କେହି ପଢୁନାହାନ୍ତି,
ତେଣୁ ପାଠକ ନାହାନ୍ତି ବୋଲି ଯୋଉ ଭଲ ଭଲ ଗପ ଲେଖୁଛନ୍ତି ପିଲାମାନେ ଆଜିକାଲି ଯୋଉମାନେ ଗପ ଲେଖନ୍ତି ସେ ଗପ ବିଷୟରେ ଲୋକମାନେ ପିଲାମାନେ କଣ ଜାଣିପାରୁନାହାନ୍ତି ସେଇଟା ହେଇଯାଉଛି ଅସୁବିଧା ଆମର। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣଙ୍କ ବିଷୟରେ ଆମେ ବହୁତ କଥା ଜାଣିଲୁ। ତେବେ ଶେଷରେ ପଚାରିବାକୁ ଚାହିଁବି, ଘରେ କି କି ସବୁ ଅଛନ୍ତି ଆଉ ଆପଣଙ୍କର ଏଇ ସାହିତ୍ୟ ସାଧନାକୁ ନେଇ ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛନ୍ତି? ଆଉ ଘରେ ତ ମୋର ତ ବାପା ବହୁତ ଉପରକୁ ଗଲେଣି, ମୋ ବାପା ତ 2 ଉପନ୍ୟାସ ଲେଖିଥିଲେ ସେତେବେଳେ ପଥର ଭିତରେ, ଭାବିଥିଲା ଯିଏ ମତେ ପ୍ରେରଣା ଦେଇଥିଲେ ଲେଖିବା ପାଇଁ। ତାପରେ ମୋର ମିସେସ୍ ଅଛନ୍ତି ରେଣୁବାଳା ସାହୁ, ଯିଏ ମତେ ବେଶୀ ପ୍ରେରଣା ଦେଇଥିଲେ, କାରଣ ମୁଁ ତ ସବୁବେଳେ ବାହାରେ ବୁଲେ, ମୋ ଘରକୁ ସେ ସଜାଡ଼ିଥାନ୍ତି। ମୋ ଝିଅ ଦୀପାଳୀ, ସିଏ ବାଙ୍ଗାଲୋରରେ ଇଞ୍ଜିନିୟର ଅଛି, ସଫ୍ଟୱେୟାର ଜଏନ୍ ଅଛନ୍ତି। ମୋର ଦେବାଶିଷ, ସିଏ ବି ବାଙ୍ଗାଲୋରରେ ଇଞ୍ଜିନିୟର। ମୋ ପୁଅ ଯିଏ ରଣଦୀପ, ସିଏ କିନ୍ତୁ ମୋ ଲାଇନ ଧରିଲା, ସିଏ ବର୍ତ୍ତମାନ ଡିଡି କିଷାନରେ ଦିଲ୍ଲୀରେ ଦୂରଦର୍ଶନରେ ସେ କ୍ୟାମେରାମ୍ୟାନ ଅଛି। ଆଉ ମୋର ଗୋଟେ କୁନି ନାତୁଣୀ ଅଛି ଯିଏ ମତେ ବେଶୀ ଆହୁରି ଏବେ ପ୍ରେରଣା ଦିଏ, ତା ନାଁ ଚନ୍ଦ୍ରିକା। ମୋର ଗୋଟେ ନାତିଟେ ଅଛି, ମୋ ଝିଅର ଝିଅ ଆଉ ପୁଅ ପୁଅଟେ ଅଛି ହିଦାନ, ଏବେ ଛୁଆଟେ, ତାକୁ ଧରିକି ମୁଁ ଖେଳେ, ସେ ମୋ ସମୟ ପାସ କରେ। ଆଉ ସବୁଠୁ ମୋ ସହରଟା ମତେ ଭଲ ଲାଗେନି, ରିଟାୟର୍ଡ କଲା ପରେ ମୁଁ ମୋ ଗାଁରେ ରହେ। ମୋ ଗାଁ ଶଙ୍କରପୁର ଯୋଉ କହିଥିଲି, ଗୋଟେ ନିଆରା ଗାଁ, ଓଡିଶାରେ ବହୁତ ଶଙ୍କରପୁର ଅଛି, ମୋ ଗାଁ କିନ୍ତୁ ବହୁତ ସୁନ୍ଦର। ଥରେ ଯଦି କେବେ ଆସିବେ ଆମ ଗାଁକୁ, ଆମ ଗାଁ ପାଖରେ ଗୋଟେ ସୁନ୍ଦର ଜାଗା ଅଛି ଡମଡମଣି, ଡମଡମଣି ବୁଲିବେ। ଆଉ ମୋ ଗାଁରେ ମୋ ଘରେ ବସିଲେ ଦେଖିବେ ପାହାଡ଼, ପାହାଡ଼ରେ ମେଘ ବାଡ଼େଇ ହଉଛି, ପାହାଡ଼ରେ ବସୁଛନ୍ତି ଖରାଦିନେ, ସେଠି କେମିତି ଲୋକମାନେ ବେଳେ ବେଳେ ନିଆଁ ଲଗେଇ ଦିଅନ୍ତି, ସେଟା ଯାତ୍ରା ଭଳିଆ ରହିଲା ଭଳିଆ ଲାଗେ। ନିଶ୍ଚିତ ଭାବରେ ସାର, ଗୀତରେ ଆପଣ ଯୋଉ ଗାଁକୁ ସୁନ୍ଦର କରି ଗଢି ତୋଳିଛନ୍ତି, ପୁଣି ସତ୍ୟରେ ଯଦି ଆମକୁ ଦେଖିବାର ସୁଯୋଗ ମିଳିବ ତାହେଲେ ଆମର ସୌଭାଗ୍ୟ ଏଇଟା ହବ। ନିଶ୍ଚିତ ଭାବରେ ସାର୍, ମୁଁ ଗାଁକୁ ଯିବାକୁ ଚାହିଁବି, ଦେଖିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ। ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସାର୍ ଆପଣଙ୍କୁ ଶୁଣୁଛନ୍ତି ଅନେକ ଶ୍ରୋତା ବନ୍ଧୁ, କାରଣ ଆଜି ଜାଣିଲେ ମୋ ଓଡ଼ିଶା ଗୀତ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି ଦିଲୀପ କୁମାର ସାହୁ। ଆଜ୍ଞା, ଟେଲିଫୋନ ମାଧ୍ୟମରେ ହିଁ ମୋ ଓଡ଼ିଶା ଗୀତ ରଚନା ହେଇଯାଇଥିଲା ସ୍ୱରୂପ ସାର୍ ଆଉ ଦିଲୀପ ସାର୍ଙ୍କ ସହାୟତାରେ। ତେବେ ସାର୍ ଶେଷରେ ସେମାନଙ୍କୁ କଣ କହିବେ? କହିବି ଯେ ଯୋଉମାନେ ସହର ମୁହାଁ ହଉଛନ୍ତି ସେମାନେ ଗାଁକୁ ଫେରନ୍ତୁ, କାରଣ ମୋର ଗୋଟେ ଛୋଟ କବିତାଟା ପୁଣି ଅଳ୍ପ ସମୟ ଶୁଣିଦେବି, ସେଟା ରାଜଧାନିଆ ବାବୁ। ରାଜଧାନିଆ ବାବୁ, ମୁଁ ରାଜଧାନିଆ ବାବୁ, ରାଜଧାନୀରେ ପାଦ ଦଉ ପାସରି ଦେଇଛି ସବୁ, ବାପା ମା ମୋର ସାତ ପର ଆଜି ଆପଣାର ଶଳାଶାଳୀ, ଭାଇ ଭଉଣୀ ଭଗାରି ସଦିଏ ଦିଏନି ତାଙ୍କୁ ମଳି, ଗାଁକୁ ଯିବାକୁ ତର ନାହିଁ ମୋର ଘରଣୀ କରିଛି ବାବୁ, ମୁଁ ରାଜଧାନିଆ ବାବୁ। କଳା ପଇସାରେ ଉଆସ ତୋଳିଛି, ଆଖି ରହିଯିବ ଲାଖି, ବାପାଙ୍କୁ କହିଛି ଟଙ୍କା ପଠେଇବ ଗାଁ ଜମିଥିବ ବିକି, ପୁଅକୁ କହିଛି ମରିଗଲେ ମୋତେ ସ୍ୱର୍ଗଦ୍ୱାରେ ଜାଳିଦବୁ, ମୁଁ ରାଜଧାନିଆ ବାବୁ। ତେଣୁ ଆପଣ ରାଜଧାନିଆ ବାବୁ ହେଇକି ରୁହନ୍ତୁନି କି ସହରରେ ରୁହନ୍ତୁନି, ଆପଣ ଯୋଉ ଗାଁରୁ ଆସୁଛନ୍ତି ସେ ଗାଁକୁ ଫେରନ୍ତୁ, ଗାଁ ପାଇଁ କିଛି କାମ କରନ୍ତୁ, ଆଉ ସେ ଗାଁ ଭିତରେ ହଜିଗଲେ ଦେଖିବ ଆପଣଙ୍କୁ ଶାନ୍ତି ମିଳିବ। ଏମିତି ତ ଆପଣ ସହରରେ ରହିଛନ୍ତି, ସହରରେ କାମ କରିବାକୁ ଆସୁଛନ୍ତି, ଫେରି ଯାଆନ୍ତୁ ସେ ଗାଁକୁ, ଗାଁ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଦବ। ବହୁତ ବହୁତ ଧନ୍ୟବାଦ ସାର୍, ଗାଁକୁ ନେଇକି ଆପଣ ଏତେ ସୁନ୍ଦର ମତାମତ ଦେଇଛନ୍ତି, ଏତେ ଗୀତରେ ସଜେଇଛନ୍ତି, ଆଜି ବି ଆମ ହୃଦୟରେ ସେମିତି ସ୍ମୃତି ହେଇକି ରହିବ, ଆଉ ସେ ସ୍ମୃତିକୁ ଆମେ ଚାହିଁବୁ ସତ କରିବା ପାଇଁ ଗାଁକୁ ବୁଲିବାକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବହୁତ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି, ଯୋଉଠି ମୁଁ କାମ ଆରମ୍ଭ କରିଥିଲି ସେଇଠି ମୋର ଆଜି ସାକ୍ଷାତକାର ଆଜି ବ୍ରଡକାଷ୍ଟ ହଉଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।